ବିଜେଡିର ମିଶ୍ରଣ ପର୍ବ 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ଗାଁଠୁ ସହର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ନେତା ମନ୍ତ୍ରୀଙ୍କ ସହକର୍ମୀ ମଧ୍ୟ ଦଳ ବଦଳୁଛନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀର ଟାଣୁଆ କଂଗ୍ରେସ ନେତା ବାପି ସର୍ଖେଲ ବିଜେଡିରେ ମିଶିବା ପରେ ଶହ ଶହ କଂଗ୍ରେସ କର୍ମୀ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଆଜି ଆମ୍ବେରୀ, ସାମନ୍ତରାପୁର ଓ କୋଲର ପଞ୍ଚାୟତ ଶହ ଶହ କର୍ମୀ ବିଜେଡିରେ ମିଶିଛନ୍ତି। ବାପି ସର୍ଖେଲ ମଧ୍ୟ କର୍ମୀମାନଙ୍କ ସୁବିଧା ଅସୁବିଧା ଦୂର କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଯୋଉ ଭାଇମାନେ ଆମ ସହିତ କଂଗ୍ରେସରେ ଥିଲେ ଏବଂ ଆଜି ବିଜେଡିରେ ଯୋଗଦାନ ଦେଇଛନ୍ତି, ଯାହା ଯାହା ତାଙ୍କର ଅସୁବିଧା ଥିଲା, ପଞ୍ଚାୟତ ସ୍ତରୀୟ ଯାହା ପ୍ରୋବ୍ଲେମ୍ ଥିଲା, ସିଏ ସମ୍ପୂର୍ଣ୍ଣ ଭାବରେ ତାଙ୍କର କେମିତି ଦୂର ହେବ ତା'ର ଦୃଢ଼ ପ୍ରତିଶ୍ରୁତି ମୁଁ ଦେଇଛି। ଏବଂ ଆମର ଯେଉଁ ନେତୃତ୍ୱମାନେ ପଞ୍ଚାୟତ ସ୍ତରୀୟ, ଆମ୍ବିରୀ ହଉ, କୋଲର ପଞ୍ଚାୟତ ହଉ, ସାମନ୍ତରାପୁର ହଉ, ଯାହା ବି ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି ସେଇଟା ସମ୍ପୂର୍ଣ୍ଣ ଭାବରେ 100% ମୁଁ ତାକୁ ପ୍ରତିପାଳନ କରିବି ଏବଂ ଯାହା ସମସ୍ୟା ଆମ ଲୋକମାନଙ୍କର ଅଛି ତାକୁ ଦୂର କରିବା। ତେର୍ତେଲୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।